ସାର୍ ନିର୍ବାଚନ ପୂର୍ବରୁ ଯେଉଁ ଦଳ ବଦଳ ରାଜନୀତି ଚାଲିଛି ତାହା କେତେ ଦୂର ଗଣତନ୍ତ୍ର ପାଇଁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ପରିସ୍ଥିତି ମୁଁ କହିବି ଓଡ଼ିଶାରେ ଯେପରି ବାହାର ହେଉଛି ମୁଁ କାଲି ମଧ୍ୟ ଅନେକ ଚ୍ୟାନେଲ୍ ମଧ୍ୟ କହୁଥିଲି ଏବଂ ଏମାନଙ୍କୁ ଯେଉଁମାନେ ଉତ୍ସାହିତ କରୁଛନ୍ତି ସେମାନେ ମଧ୍ୟ ଗଣତନ୍ତ୍ର ଶତ୍ରୁ ବୋଲି ମୁଁ ଭାବି କିନ୍ତୁ ଏଇ ଓଡ଼ିଶାରେ ଏଇ ପର୍ବଟା ପ୍ରତି ନିର୍ବାଚନରେ ଗଲା ଦୁଇ ଦଶନ୍ଧି ହେଲା ଦେଖୁଛି ପ୍ରତି ନିର୍ବାଚନ ପୂର୍ବରୁ ଦଳ ବଦଳ ପର୍ବଟା ବିଶେଷ ଭାବରେ ବିଜେପି ବିଜେଡ଼ି ଅଲଗା ହୋଇଗଲା ପରେ ପ୍ରତି ନିର୍ବାଚନ ପୂର୍ବରୁ ଦେଖାଯାଉଛି ଗଲା ନିର୍ବାଚନ ବି ହୋଇଥିଲା ଏଥର ଆହୁରି ଜୋରଦାର ହେଲାଣି ଏଇ ଜୋରଦାର ଭିତରେ ଆପଣ ଯଦି ଦେଖିଥିବେ କଂଗ୍ରେସ ହିଁ କ୍ଷତିଗ୍ରସ୍ତ ହେଉଛି ମୋର କଥା ହେଉଛି ଯିଏ ଚବିଶ ବର୍ଷ ଧରି କ୍ଷମତା କଲାଣି ହାସଲ କଲାଣି ଏତେ ଶକ୍ତି ଅଛି ସିଏ କାହିଁକି ନିର୍ବାଚନରୁ ଅନ୍ୟ ଦଳରୁ ଲୋକ ଆଣିବେ ସେଥିରେ ବିଜେପି ଯିଏ କହୁଛି ଏଥର ପରିବର୍ତ୍ତନ ହୋଇଯିବ ମୋଦିଙ୍କ ଲହର ଅଛି ତାଙ୍କୁ ଅନ୍ୟ ଦଳରୁ ଲୋକ ନ ଆଣିଲେ ଚଳୁନି କ'ଣ ତା ପଛରେ କିଛି ନୀତି ଆଦର୍ଶ ଅଛି ଏଠି ବ୍ୟକ୍ତିଗତ ସ୍ୱାର୍ଥ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଉଥିବା ରାଜନୀତି ଦଳ ବଦଳ ପର୍ବକୁ ମୁଁ କହୁଛି ଲୋକମାନେ ନିନ୍ଦା କରିବା ଉଚିତ ଲୋକ ନାପସନ୍ଦ କରିବା ଉଚିତ କିନ୍ତୁ ପରିସ୍ଥିତି ଏପରି ହେଇଛି ଏ ଦଳଡିଆମ ପର୍ବରେ ସବୁଠୁ କଂଗ୍ରେସ କ୍ଷତିଗ୍ରସ୍ତ ହୋଇଛି କାହିଁକିନା କଂଗ୍ରେସ ପାଖରେ ଭୋଟ୍ ଦେବା ପାଇଁ ଅର୍ଥ ନାହିଁ ସେମିତି ନେତା ନାହାନ୍ତି ଯେ ଭୋଟ୍ ସଂଗ୍ରହ କରିପାରିବେ କିନ୍ତୁ ଏଇଟା କ'ଣ ଗୋଟାଏ ଆଧାର ହେବା ଉଚିତ ନିର୍ବାଚନ ତ ନୀତି ଆଦର୍ଶ ବିଚାର ଉପରେ ହେବା ଉଚିତ କେଉଁ ନୀତି ଆଦର୍ଶ ବିଚାର ଉପରେ ଯେଉଁମାନେ ବି ଛାଡ଼ୁଛନ୍ତି ମୁଁ ଦେଖୁଛି ସେମାନେ କହୁଛନ୍ତି ବିଜେଡ଼ି ଯେଉଁମାନେ ଛାଡ଼ୁଛନ୍ତି ମୁଁ ଦେଖିଲି ଚାତ ଚିତ୍ର ତାରକାମାନେ ଅନ୍ୟମାନେ ସେଆଡ଼େ ବିଜେଡ଼ିର ଆଦର୍ଶକୁ ବିରୋଧ କରୁନାହାନ୍ତି ନୀତିକୁ ବିରୋଧ କରୁନାହାନ୍ତି ତାଙ୍କୁ ଅଣଦେଖା କରାଗଲା ସେ ସୁପ୍ରିମକୁ ଭେଟିପାରିଲେ ନାହିଁ ଏଇ ଅଭିଯୋଗ କରୁଛନ୍ତି ଆଚ୍ଛା ଯିଏ ଯାଉଛନ୍ତି ବିଜେପିରେ ଯାଉଛନ୍ତି ଯେ ମୋଦିଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଯୋଗ ଦେଇଛୁ ବିଜେପିର ଆଦର୍ଶ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ବୋଲି କେହି କହୁନାହାନ୍ତି ତେଣୁ ଏଥିରୁ କ'ଣ ବୁଝିବେ ଆପଣ ନୀତି ଆଦର୍ଶ ଉପରେ ରାଜନୀତି ଚାଲିନି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ ଏପଟ ସେପଟ ହେଉଛନ୍ତି ଆଉ ଚିତ୍ର ତାରକା ଯେହେତୁ ଚଳଚ୍ଚିତ୍ରରେ ତାଙ୍କର କିଛି ଲୋକପ୍ରିୟତା ଅଛି ତାକୁ ବ୍ୟବହାର କରି ସେ ଭାବୁଛନ୍ତି ତାରି ଉପଯୋଗରେ ସେ ବାରମ୍ବାର ନିର୍ବାଚିତ ହେବେ ଟିକେଟ୍ ପାଇବେ ଦଳମାନେ ତାଙ୍କୁ ପ୍ରାର୍ଥୀ କରିବେ ବିଜେଡ଼ି ସେୟା କରୁଥିଲା ବିଜେଡ଼ି ତାକୁ ଷ୍ଟାର ପ୍ରଚାର କରୁଥିଲା କିନ୍ତୁ ବର୍ତ୍ତମାନ ବିଜେଡ଼ି ପୁରା ବିଜେଡ଼ି ଦଳରୁ ବର୍ତ୍ତମାନ ଆପଣ ଦେଖିବେ ଚଳଚ୍ଚିତ୍ର ମାନଙ୍କର ଯାଇ ବାହାରି ଯାଇଛି ବିଜେଡ଼ି କିନ୍ତୁ ଆ ଭିତରେ ଯେଉଁ ଆଣୁଛି ଯେଉଁମାନଙ୍କୁ ସେ ବିଜେପିରୁ ଆଣୁ କଂଗ୍ରେସରୁ ଆଣୁ ଯେଉଁଠି ତାଙ୍କର ପ୍ରାର୍ଥୀ ଭଲ ନାହାନ୍ତି ବା ପ୍ରାର୍ଥୀ ବିରୁଦ୍ଧରେ ନେଗେଟିଭ୍ ଓପିନିଅନ୍ ଅଛି ସେଇଠି ଲୋକ ଆଣୁଛନ୍ତି ଟିକେଟ୍ ଦେବେ ସେହି ହିସାବରେ ଆଣୁଛନ୍ତି କିନ୍ତୁ ଏଇ ଯେଉଁ ପର୍ବ ଚାଲିଛି ଯେତେବେଳେ ଟିକେଟ୍ ବଣ୍ଟନ ସରିବ ଆପଣ ସବୁ ଦଳରେ ବିଶେଷ ବିଜେଡ଼ି ବିଜେପିରେ ବିଦ୍ରୋହ ବଢ଼ିବ ନିଶ୍ଚୟ କମିବନି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ହେବ ଦେଖନ୍ତୁ ମୁଁ ଅନ୍ୟ କେଉଁ ଦୃଷ୍ଟିରୁ କହୁନି ମନ୍ମଥ ଜଣେ ବିମାନ କ୍ୟାପ୍ଟେନ୍ ଥିଲେ 18 ବର୍ଷ ଚାକିରି କରିଛନ୍ତି ବିମାନ କ୍ୟାପ୍ଟେନ୍ ଗୁଡ଼ା ଡିସିପ୍ଲିନ୍ ସର୍ଭିସ୍ ଯେମିତି ଆଇଏଏସ୍ରୁ ଆସିଛନ୍ତି ଅପରାଧ 20 ବର୍ଷ 22 ବର୍ଷ ଚାକିରି କରିଥିଲେ ସେ ମଧ୍ୟ ଗୋଟେ ଡିସିପ୍ଲିନ୍ ସର୍ଭିସ୍ ଏବଂ ତା ଛଡ଼ା ସେ ଗୋଟେ ରାଜନୈତିକ ପରିବାରରୁ ଆସନ୍ତି ଯେହେତୁ ସୁର ରାଉତରାୟଙ୍କ ପୁଅ ସୁର ରାଉତରାୟ 50 ବର୍ଷ ରାଜନୀତି କରୁଛନ୍ତି ତାଙ୍କ ପରିବାରରୁ ଆସୁଛନ୍ତି ସେ ପରିବାର ରାଜନୈତିକ ପରିବାରରୁ ଆସିଛନ୍ତି ଏବଂ ସିଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସିଲା କ୍ଷଣି ଉଠାଇଛନ୍ତି ପାଇକ ପୁଅ ଯେଉଁ ଖୋର୍ଦ୍ଧା ମାଟି ଗୋଟେ ପାଇକମାନଙ୍କର ସଂସ୍କୃତି ଏ କଥା ଯେତେବେଳେ ଉଠା ହେଉଛି ମୁଁ ଭାବୁଛି ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ କି ଯିଏକି ବହୁତ 5 ବର୍ଷ ଭିତରେ ସେ ଲୋକ ପାଇଁ କାମ କରିକି କିଛି ଲୋକପ୍ରିୟତା ହାସଲ କରିଛନ୍ତି କିନ୍ତୁ ତାଙ୍କ ପାଇଁ ଯିଏ କହୁଥିଲେ ଓଡ଼ିଆ ଅସ୍ମିତା ଉପରେ ନିର୍ବାଚନ ହେବ ସିଏ ପାଇକ ପୁଅର କ'ଣ ଜବାବ ଦେଇପାରିବେ ଜବାବ ଦେଇପାରିବେନି ସହଜରେ ନିଶ୍ଚିତ ଭାବରେ ଜୋରଦାର ହେବ ନିଶ୍ଚିତ ଜୋରଦାର ହେବ ମୁଁ କହିଲି ଏଭଳି ସ୍ଥିତି ହେଇଛି ନିର୍ବାଚନରେ ଜିଣିବା ନୀତି ଆଦର୍ଶ ଉପରେ ନିର୍ବାଚନ କମ୍ ହେଉଛି ନୀତି ଆଦର୍ଶ ବୋଲି ତ ଅଧିକାଂଶ ଯେଉଁ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଯେଉଁ ସ୍ଥିତି ହେଇଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିରୋଧୀମାନଙ୍କୁ ଜବତ କରିବାର ଯେଉଁ ପ୍ରକ୍ରିୟା ଚାଲିଛି ଇଡି CBI ଇନକମ୍ ଟ୍ୟାକ୍ସ ଜରିଆରେ ତାକୁ ନେଇକି ଆନ୍ତର୍ଜାତିକ ଦରବାର ପ୍ରଶ୍ନ ଉଠିଲାଣି କିନ୍ତୁ ଭାରତବର୍ଷ ସେଥିରେ କ'ଣ ନିର୍ବାଚନ ହେଉଛି ନା ନିର୍ବାଚନ ଯେଉଁଠି ଯେଉଁ ହେଉଛି ଯେଉଁ ବିଚାରରେ ହେଉଛି ସେ ବିଚାରରେ ଏ ନୀତି ଆଦର୍ଶ ପଛକୁ ଚାଲିଯାଇଛି ତେଣୁ ସେଥିରେ ଯେଉଁ ଦଳର କ୍ୟାଡର୍ ଷ୍ଟ୍ରେଙ୍ଗଥ୍ ବେଶୀ ଯାହାର କ୍ୟାଡର୍ ବଳ ଅଧିକା ସମ୍ବଳ ଅଧିକା ସେ ହିଁ ନିର୍ବାଚନ ବିଜୟ ହେବ ଆମେ ତାକୁ ହିଁ ଲକ୍ଷ୍ୟ କରିଛୁ